ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ଆଗରୁ ଆମେ ଅନେକ ଗୁଡ଼ିଏ ଗପ ଶୁଣି ସାରିଛୁ। ତାହେଲେ ଆଜି ମୁଁ ତୁମମାନଙ୍କୁ ଆଉ ଗୋଟିଏ ଗପ କହିବି, ସମସ୍ତେ ମନ ଦେଇ ଶୁଣିବ। ଠିକ୍ ଅଛି ଭାଇ ଭଉଣୀ। ବହୁତ ଦିନର କଥା। ଦେବତା ଓ ଅସୁରମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଦେବତାମାନେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ତେଣୁ ସମସ୍ତେ ତାଙ୍କୁ ପୂଜା କରୁଥିଲେ। କିନ୍ତୁ ଅସୁରମାନେ ବଡ଼ ଦୁଷ୍ଟ ଥିଲେ, ସମସ୍ତଙ୍କୁ ହଇରାଣ କରୁଥିଲେ। ସେଥିପାଇଁ କେହି ସେମାନଙ୍କୁ ପୂଜା କରୁନଥିଲେ। ଏଥିପାଇଁ ସେମାନେ ଦେବତାଙ୍କ ସହ ଯୁଦ୍ଧ କରିବା ପାଇଁ ଚେଷ୍ଟା କରୁଥିଲେ। ଦିନେ ଅସୁରମାନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ। ଦେବତାମାନଙ୍କ ବିରୋଧରେ କହିଲେ। ବ୍ରହ୍ମା ବୁଝାଇ କହିଲେ, ଏହା ତୁମମାନଙ୍କର ଭୁଲ ଧାରଣା। ପ୍ରକୃତରେ ତୁମମାନଙ୍କ ମଧ୍ୟରେ ପରସ୍ପର ସହଯୋଗର ଅଭାବ କାରଣରୁ ଏପରି ହେଉଛି। ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେ ବୁଝାଇଲେ ବି ସେମାନେ କିଛି ବୁଝିଲେ ନାହିଁ। ସେମାନେ ବ୍ରହ୍ମାଙ୍କ ଉପରେ କ୍ରୋଧ କରି ଫେରି ଆସିଲେ। ଏହାପରେ ବ୍ରହ୍ମା ଅସୁରମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏକ ଉପାୟ ବାହାର କଲେ। ସେ କହିଲେ, ମୋ ତରଫରୁ ଏକ ଭୋଜିର ଆୟୋଜନ କରାଯିବ। ସମସ୍ତ ଦେବତା ଓ ଅସୁର ଏହି ଭୋଜି ଖାଇବା ପାଇଁ ଆସିପାରିବେ। ସମସ୍ତେ ଆସି ପହଞ୍ଚିଲେ। ଏହି ସମୟରେ ବ୍ରହ୍ମା ଭୋଜି ଖାଇବାର ନିୟମ କହିଲେ। ତାପରେ ସମସ୍ତେ ଧାଡ଼ିରେ ବସିବେ ଏବଂ ନିଜ ହାତର କହୁଣି ଭାଙ୍ଗିବେ ନାହିଁ। ହାତ ସିଧା ରଖି କ୍ଷୀରି ଖାଇବେ। ଅସୁରମାନେ ବଡ଼ ଅସୁବିଧାରେ ପଡ଼ିଲେ। କହୁଣି ବଙ୍କା ନ କରି ହାତରେ କ୍ଷୀରିକୁ ଉପରକୁ ନେଇ ପାଟିକୁ ପକାଇଲେ। କ୍ଷୀରି ସବୁ ତଳେ ପଡ଼ିଲା, କିନ୍ତୁ ପାଟି ଭିତରକୁ ଗଲା ନାହିଁ। ସେମାନେ ଭୋକରେ ରହିଲେ। କିନ୍ତୁ ଦେବତାମାନେ ଧାଡ଼ି କରି ମୁହାଁମୁହିଁ ହୋଇ ବସିଗଲେ। ଯାହା ଆଗରେ ଯିଏ ବସିଲେ, ସିଏ ତାଙ୍କୁ ହାତ ସିଧା କରି କ୍ଷୀରି ଖୁଆଇ ଦେଲେ। ସେମାନେ ଖୁସିରେ କ୍ଷୀରି ଖାଇଦେଲେ। ଶେଷରେ ବ୍ରହ୍ମା ଅସୁରମାନଙ୍କୁ କହିଲେ, ଦେବତାମାନେ ପରସ୍ପର ସହଯୋଗ କରି ଆନନ୍ଦରେ କ୍ଷୀରି ଖାଇଲେ, କିନ୍ତୁ ତୁମମାନଙ୍କର ସହଯୋଗ ନଥିବାରୁ କ୍ଷୀରି ଖାଇପାରିଲ ନାହିଁ। ତାପରେ ଅସୁରମାନେ ନିଜର ଭୁଲ ବୁଝିପାରିଲେ। ଏହି ଗପର ନାମ ହେଉଛି ପରସ୍ପର ସହଯୋଗ।